ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି ଯେ ଗୋଟେ ସ୍ତ୍ରୀ ଲୋକ ପିଲା ଜନ୍ମ କରିବା ପାଇଁ ତା ପାଇଁ କେତେ ମେଡ଼ିସିନ ଦରକାର ହେଉଛି। 3 ମାସରୁ ମେଡ଼ିସିନ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଉଛି କେତେ ମେଡ଼ିସିନ, ଗୋଟା ପିଲା ଜନ୍ମ ହେବା ପାଇଁ କେତେ ମେଡ଼ିସିନ ଦରକାର, ମାନେ ଡକ୍ଟର ଲେଖି ଦେଉଛନ୍ତି। କାରଣ ଡକ୍ଟର ବି ଲେଖୁଛନ୍ତି, ତାଙ୍କ କମ୍ପାନୀ ଅନୁସାରେ ଲେଖୁଛନ୍ତି କେତେ ମେଡ଼ିସିନ। ମୁଁ ଆପଣଙ୍କୁ ଯେତିକି ମେଡ଼ିସିନ ଦେଖେଇଲି, ଗୋଟେ ଗରିବ ଲୋକ ସେ କ'ଣ ଏତିକି ମେଡ଼ିସିନ ଖାଇପାରିବେ? ତାଙ୍କ ସେ କେମିତି, ଯେତିକି ମେଡ଼ିସିନ ଦେଖେଇଲି, ଅନୁମାନ କରନ୍ତୁ କେତେ ପଇସା ହେଇଥିବ। ଗୋଟେ ବାପ କେତେ ପଇସା ଖର୍ଚ୍ଚ କରୁଛି? 3 ମାସରୁ ଷ୍ଟାର୍ଟ ହେଇଯିବ, 9 ମାସ, 10 ମାସ ପର୍ଯ୍ୟନ୍ତ କେତେ ପଇସା ଖର୍ଚ୍ଚ ହେଉଥିବ? ଆଉ ଗୋଟା ପିଲା ପାଇଁ କେତେ ପଇସା ଖର୍ଚ୍ଚ କରୁଛି? ପୁଅ ଓ ଝିଅ କେମିତି ହେବ, ବହୁତ ପ୍ରକାର ଟିପ୍ସ ଅଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କିଛି ଜଣେଇ ପାରୁନି, ଆର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ୟୁଟ୍ୟୁବରେ ବହୁତ ଆଡ଼େ ଶୁଣିଛି ଯେ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ସେମିତି କିଛି ନାହିଁ ଯେ ଶୁକ୍ଳ ପକ୍ଷରେ